ଅନେକ ଦିନ ତଳର କଥା। ଗୋଟିଏ ଘଞ୍ଚ ଜଙ୍ଗଲ ଭିତରେ ଗୋଟିଏ ପୋଖରୀଟିଏ ଥିଲା। ଆଉ ସେଇ ପୋଖରୀ ଭିତରେ ଗୋଟିଏ କୁମ୍ଭୀରଟିଏ ରହୁଥିଲା। ଏବଂ ପୋଖରୀ କୂଳରେ ଥିବା ଗୋଟିଏ ଛୋଟ ଗୁମ୍ଫାରେ ଗୋଟିଏ ଗୁଣ୍ଡୁଚି ମୂଷାଟିଏ ରହୁଥିଲା। କୁମ୍ଭୀର ଆଉ ଗୁଣ୍ଡୁଚି ମୂଷା ଦୁହେଁ ବହୁତ ଭଲ ବନ୍ଧୁ ଥିଲେ। ଦୁହେଁ ଏକାଠି ହୋଇ ଖେଳୁଥିଲେ, ବୁଲୁଥିଲେ। ଏମିତି ଭାବରେ ସେଇ ଦୁହିଁଙ୍କର ଜୀବନ ବହୁତ ଖୁସିରେ ବିତୁଥିଲା। ଏହିଭଳି ଭାବରେ କିଛି ଦିନ ବିତିଗଲା। ଦିନେ ଗୁଣ୍ଡୁଚି ମୂଷା ଖାଦ୍ୟ ଅନ୍ୱେଷଣରୁ ଫେରି ଦେଖେ ତ ତାର ସଞ୍ଚିତ ଖାଦ୍ୟ ସବୁ କେହି ଖାଇ ଦେଇଛି। କାଳେ ତାର ସାଙ୍ଗ କୁମ୍ଭୀର ଖାଇଛି ଭାବି ଗୁଣ୍ଡୁଚି ମୂଷା ସେହି କଥାକୁ ଅଣଦେଖା କରିଦେଲା। କିନ୍ତୁ ଏମିତି ଘଟଣା ପ୍ରତ୍ୟେକ ଦିନ ଘଟିବାକୁ ଲାଗିଲା। ପ୍ରତ୍ୟେକ ଦିନ ଗୁଣ୍ଡୁଚି ମୂଷା ଖାଦ୍ୟ ପାଇଁ ବାହାରକୁ ଯାଉଥିଲା ଏବଂ ଫେରିବା ବେଳକୁ କେହି ତାର ଖାଦ୍ୟ ସବୁ ଖାଇ ଦେଉଥିଲା। ସେ ଆଉ କେତେ ବା ସହିବ? ତେଣୁ ଏହି କଥାକୁ ସମାଧାନ କରିବା ପାଇଁ ସେ କୁମ୍ଭୀର ନିକଟକୁ ଗଲା ଏବଂ ତାକୁ ରାଗି କରି କହିବାକୁ ଲାଗିଲା, ଆରେ ତୁ ମୋର ଏତେ ଭଲ ସାଙ୍ଗ ଏଇ ସବୁବେଳେ ମୋ ଖାଦ୍ୟକୁ ଚୋରି କରୁଛୁ। ଆରେ ଗୁଣ୍ଡୁଚି, ମୁଁ କାହିଁ ତୋ ଖାଦ୍ୟ ଚୋରି କରିବି? ତୁ ମୋତେ ଭୁଲ ବୁଝୁଛୁ। ତତେ ସାଙ୍ଗ ବୋଲି ଭାବି ମୁଁ ଅନେକ ଦିନ ଧରି ଏଇ ସବୁ ସହି ଆସୁଛି। ହେଲେ ଆଉ ନୁହେଁ, ଆଜିଠୁ ତୋ ସାଙ୍ଗରେ ମୋର କଟି। ତୋ ଭଳି ସାଙ୍ଗ ମୋର ଦରକାର ନାହିଁ। ଏମିତି କହି ଗୁଣ୍ଡୁଚି ମୂଷା ସେଠାରୁ ଚାଲିଗଲା। ଗୁଣ୍ଡୁଚିର ଏମିତି କଥା ଶୁଣି କୁମ୍ଭୀରକୁ ବହୁତ ଖରାପ ଲାଗିଲା। ସେ ମନେ ମନେ ସ୍ଥିର କଲା ଯେ ନିଶ୍ଚୟ ସେ ଚୋରକୁ ଧରିବ ଓ ମୂଷାର ବିଶ୍ୱାସକୁ ପୁଣି ଥରେ ଫେରାଇ ଆଣିବ। ତା ପରଦିନ ଗୁଣ୍ଡୁଚି ମୂଷା ପୂର୍ବ ପରି ଖାଦ୍ୟ ଅନ୍ୱେଷଣରେ ବାହାରିଗଲା। ସେ ଯିବା ପରେ କୁମ୍ଭୀର ସଙ୍ଗେ ସଙ୍ଗେ ଯାଇ ଗୁମ୍ଫା ପାଖ ବୁଦାରେ ଲୁଚିଗଲା। କିଛି ସମୟ ପରେ ସେ ଦେଖିଲା ଯେ ଗୋଟିଏ ବିଲୁଆ ଆସି ଗୁମ୍ଫା ଭିତରେ ପଶିଲା ଓ ଖାଦ୍ୟ ସବୁ ଖାଇବାକୁ ଲାଗିଲା ଆଉ କହିଲା, ଆରେ ବା, ଏ ମୂର୍ଖ ଗୁଣ୍ଡୁଚି ପାଇଁ ତ ମୋତେ ଆଉ ଖାଦ୍ୟ ପାଇଁ ହଇରାଣ ହେବାକୁ ପଡ଼ୁନାହିଁ। ବିନା ପରିଶ୍ରମରେ ମୋତେ ସବୁ ଖାଦ୍ୟ ମିଳିଯାଉଛି। ଓହୋ, ତାହେଲେ ଏଇ ଦୁଷ୍ଟ ବିଲୁଆ ଆସି ମୋ ସାଙ୍ଗର ଖାଦ୍ୟ ସବୁଦିନ ଚୋରି କରୁଛି। ୟାକୁ ଆଜି ଭଲ କି ପାନି ଦେବି। ବିଲୁଆ ଯେତେବେଳେ ଖାଦ୍ୟ ଖାଇ ବାହାରକୁ ଆସିଲା, କୁମ୍ଭୀର ଗୁମ୍ଫା ଆଗରେ ପାଟି ମେଲାଇ ରହିଲା ଆଉ କହିଲା, ଛାଡ଼ିଦେବି ତତେ ନାଇଁ? ଆଜି ତୋରି ପାଇଁ ମୋ ସାଙ୍ଗ ମୋତେ ଭୁଲ ବୁଝିଲା ଆଉ ଆମର ବନ୍ଧୁତା ମଧ୍ୟ ଶେଷ ହୋଇଗଲା। ସବୁ ତୋରି ନାଟ, ତୋରି ପାଇଁ ସବୁ ହୋଇଛି। ଆରେ ଇଏ କ'ଣ? ଏ କୁମ୍ଭୀର ମୋତେ ମାରିବ ନା କ'ଣ? ହେ ପ୍ରଭୁ, ମୋତେ ରକ୍ଷା କର। ଗୁଣ୍ଡୁଚି ଲୁଚି ରହି ଏସବୁ ଦେଖୁଥିଲା। ସେ କୁମ୍ଭୀରକୁ ବିଲୁଆର ଭୁଲ ପାଇଁ ସନ୍ଦେହ କରି ଭୁଲ କରିଛି ବୋଲି ଜାଣି ବହୁତ ପଶ୍ଚାତାପ କଲା ଓ କୁମ୍ଭୀର ନିକଟକୁ ଯାଇ କହିଲା, ସାଙ୍ଗ, ମୋତେ କ୍ଷମା କର। ମୁଁ ସତ ନ ଜାଣି ରାଗରେ ତତେ କେତେ କ'ଣ କହିଦେଲି। ମୋର ଭୁଲ ହେଇଯାଇଛି ସାଙ୍ଗ, ମୋତେ କ୍ଷମା କରିଦେ। ଆଉ ସେ ବିଲୁଆକୁ ବି ଛାଡ଼ିଦେ। ସେ ତାର ଭୁଲ ମାନି ସାରିଲାଣି। ସେ ଆଉ ମୋ ଖାଦ୍ୟ ଚୋରି କରିବନି। ଶେଷରେ ବିଲୁଆ ମଧ୍ୟ ତାର ଭୁଲ ବୁଝିପାରିଲା। କୁମ୍ଭୀର ବିଲୁଆକୁ ଛାଡ଼ିଦେଲା। ଗୁଣ୍ଡୁଚି ଆଉ କୁମ୍ଭୀର ଦୁହେଁ ପୁଣି ପୂର୍ବ ପରି ଖୁସିରେ ରହିଲେ।